ଶ୍ରୀଯୁକ୍ତ ପ୍ରକାଶ ସୋରେନ୍ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ରାଜସ୍ୱ ମନ୍ତ୍ରୀ ଚୁପ୍ ରହୁଛନ୍ତି, କହୁଛନ୍ତି ରେଡ୍ ହେଉଛି, ଧରା ପଡ଼ୁଛି, ସବୁ ଠିକ୍ଠାକ୍ ଚାଲିଛି। ଶ୍ରୀଯୁକ୍ତ ପ୍ରକାଶ ସୋରେନ୍, ଏଠି ଆଜ୍ଞା ଚାଲିଛି ମିଳାଭଗତରେ। ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ, ବାଲି ମାଫିଆ ଏବଂ ରାଜନେତା ବିଜୁ ଜନତା ଦଳର ଯେମାନେ ମାନେ ତଥାକଥିତ ଯେମାନେ ରାଜନେତା ଅଛନ୍ତି, ଇଭିନ୍ ଏପରିକି ମନ୍ତ୍ରୀ ମହୋଦୟ ମଧ୍ୟ ଏଥିରେ ସେ ସାମିଲ ରହୁଛନ୍ତି। ଏଥିରେ ଭାଗ କମ୍ ସେ କମ୍ ସମସ୍ତଙ୍କ ଏଥିରେ ରହୁଛି। ଆଜି ଯେ କଥା କୁହାଯାଉଛି ଯେ ହଁ ଆକ୍ସନ୍ ଦିଆଯାଉଛି, ପଦକ୍ଷେପ ନିଆଯାଉଛି, ସେମାନଙ୍କ ଜରିମାନା ହେଉଛି, ଫାଇନ୍ ହେଉଛି। ଦେଖନ୍ତୁ ଯେତେବେଳେ ବାଲି ଅକ୍ସନ୍ କରା ଅକ୍ସନ୍ ଦିଆଯାଉଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ମାଇନିଂ ପ୍ଲାନ୍ ତିଆରି କରାହେଉଛି। ମାଇନିଂ ପ୍ଲାନ୍ ଏବଂ ସ୍ୱତନ୍ତ୍ର ଭାବରେ ଆଜି ଯେଉଁ NGT ଛାଟ ମାରିଛି, ସେଥିପାଇଁ ସ୍ୱତନ୍ତ୍ର ଗୋଟେ ପଲ୍ୟୁସନ୍ ବୋର୍ଡ ମଧ୍ୟ କ୍ଲିୟରାନ୍ସ ଦରକାର, ସେଥିରେ ସେ ମଧ୍ୟ ଦେଇଛନ୍ତି। ତାକୁ ସବୁ ଆଇନକାନୁକୁ ଛୋ କରିକି, ସବୁ ଆଇନକାନୁକୁ ଉଲ୍ଲଂଘନ କରିକି ଯେଉଁ ମାପ ଯେମାନଙ୍କୁ ଦିଆଯାଇଥିବ, ମନେକର 2000 CMର ବାରି ଉଠାଣ କରିବାର ଥିବ, ସେଠି ଲକ୍ଷେ 1.5 ଲକ୍ଷ CMର ସେ ବାରି ଉଠାଣ ହେଉଛି, ଏ କଥା ସମସ୍ତଙ୍କୁ ଜଣା ଅଛି। ତହସିଲଦାର ଜାଣିଛନ୍ତି, ଥାନାବାଲା ଜାଣିଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି, ଉପଜିଲ୍ଲାପାଳ ଜାଣିଛନ୍ତି, ମନ୍ତ୍ରୀ ମହୋଦୟ ମଧ୍ୟ ଏ କଥା ଜାଣୁଛନ୍ତି। ଯେତେବେଳେ ପବ୍ଲିକ ଅନ୍ ବିହାଫ୍ ଅଫ୍ ପବ୍ଲିକ ଯେତେବେଳେ ସରତୁଲ କରାଯାଉଛି, ବାରମ୍ବାର ଗୋଟା ଉପରେ କଥା କୁହାଯାଉଛି, ସେତେବେଳେ ଜାଷ୍ଟ ରାକ୍ଷୀ ଦୃଶ୍ୟା ସେ ଆଇୱାସ୍ କଲାରମ୍ ଖାଲି ଜାଷ୍ଟ ଆଇୱାସ୍ ଟାଇପ୍ର ସେ କ'ଣ କରାହେଉଛି, ରାକ୍ଷୀ ଦୃଶ୍ୟା ଚାଲିଗଲେ ଖାଲି ଜାଷ୍ଟ ଚଢ଼ଉ କରିଦିଆସିଲେ। ଯଦି ଯେଟା JCP ମେସିନ୍ ଉଠିବା କଥା ନୁହଁ, ହାଇୱାର ବୁହିବା କଥା ନୁହଁ ଖାଦାନରୁ, ପାଣି ଖାଦାନରୁ, କିନ୍ତୁ 4-6 JCP ମେସିନ୍ ଲାଗିକି ତାକୁ ଆଜି ବାରି ଉଠାଣ କରାହେଉଛି, ଏବଂ ବଡ଼ ବଡ଼ 8-10-15-20-50 ପର୍ଯ୍ୟନ୍ତ ହାଇୱା ଲାଗୁଛି, ରାତି ତମାମ ଚାଲୁଛି। ଯେତିକି 2007ର ଗୋଟେ ରାତି ଭିତରେ ତାକୁ ମାନେ ବାଲି ସେଠି ଲିଫ୍ଟ କରାଯାଉଛି, ଯେଉଁଟାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଯେତେବେଳେ ଆମେ ବାରମ୍ବାର ଏଟା ଉପରେ ଅଭିଯୋଗ କରେ, ଜାଷ୍ଟ ଜିଲ୍ଲାପାଳଙ୍କର କୁହନ୍ତୁ କି SP କୁହନ୍ତୁ, ଏମାନେ ଯେତେବେଳେ ଟ୍ୟୁବ୍ ଗଲା ବେଳକୁ ସବୁ ଗାଡ଼ି ସେ JCP ମେସିନ୍ କାର୍ଡ଼ ପଳେଇଥାଏ କି ଆପଣଙ୍କର ସବୁ ହାଇୱା କାର୍ଡ଼ ମନ୍ତ୍ରୀଙ୍କ ଜାଣତରେ ହେଉଛି, ମନ୍ତ୍ରୀ ଜାଣିଶୁଣି ଚୁପ୍ ରହୁଛନ୍ତି, ଅଭିଯୋଗ ଆସୁଛି।